ହାଇ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଉଠିକି ଆଜି ଦେଖ ମୁଁ ମାଛ ଧରିବାକୁ ଆଇଛି। ଆଉ ଦେଖିବା ମାଛ କେତେ ପଡ଼ୁଛନ୍ତି। ଦେଖ ପାଣି କେତେ ବଢ଼ିଛି ଆଜି, ଚାରିଆଡ଼େ ଯାକ ପାଣି। ସେ ଭାଇ ବି ଦେଖ ସେ ଡେକ୍ଚି ଧରିକି ଆସିଛି, ତାର ସେପଟେ ଲଗେଇଛି। ଏଇ ଦେଖ ମାଛ ଧରାଟା। ଆଉ ସିଏ ବି ଦେଖ ଆସିଛି, ଆଉ ଆମେ ବି ଆସିଛୁ। ତ ଆମେ ଆସିଛୁ, ମାଛ ଅଛନ୍ତି କି ନାଇଁ ଜାଣିନୁ, ଦେଖିମୁ। ଆଉ ଭାଇ ଦେଖ, ଭାଇ ଦେଖ ସିଏ ବି ଦେଖୁଛି। ଦେଖ ସିଏ ବି ସେପଟରେ ଖୋଲୁଛି, ଏପଟରେ ଭାଇ ବି ଖୋଲୁଛି। ଆଉ ଆଜିର ପାଣିପାଗରେ ମାଛ କେମିତି ଅଛନ୍ତି ଜାଣିଛ? ଖାଲି କଙ୍କଡ଼ା ଆଉ କ'ଣ ମାଗୁର, ଚେଙ୍ଗ ବେଙ୍ଗ, ଚେଙ୍ଗ ମେଘ ମିଶିକି ଅଛନ୍ତି। ଆଜି ବର୍ଷା ପାଗରେ ଝୋଳ ପଡ଼ିବ ଭଲ। ଆଉ ଭାଇ ଖୋଲୁଛି, ଦେଖିପାରୁଥିବେ ପାଣି ପ୍ରବଳ ସେପଟରେ, ଦେଖ ବନ୍ୟା ପାଣି। ଆଧା କିଲୋ। ଦେଖ ଏଠି ମାଛ ଅଛନ୍ତି ଏଇ ଭିତରେ, କେମିତି ଡେଉଁଛନ୍ତି। ଏଇ ଦେଖ ମାଛ, ଦେଶୀ ମାଛ। ଏଟା ଗୋଟେ ଚେଙ୍ଗ ପଡ଼ିଲା। ସାଙ୍ଗମାନେ, ଆଜି ଆମର ତ 2-3 ଦିନ ହେଲାନି ବର୍ଷା ପାଗ ଛାଡ଼ୁନି ଜମା। ଆଉ ଏଇଭଳିଆ ପାଗ ଦେଇଛି ବର୍ଷା ପାଗ, ଆଉ ବର୍ଷା ବି ଏମିତି ପକାଉଛି, ପାଗ ବି ଏମିତି ଦେଇଛି। ଆଉ ମାନେ କ'ଣ କହିବି, ଶୀତ ଲାଗୁଛି, ଗାଧେଇନୁ 2 ଦିନ ହେଲାନି। ତ ଆପଣ ଆଡ଼େ କେମିତି ପାଗ ଦେଇଛି କମେଣ୍ଟରେ ନିହାତି ଜଣେଇବେ। ଆଉ ଏଇ ଦେଖ ଆମ ବିଲ ଆଡ଼େ ବର୍ତ୍ତମାନ ହେଇଛି ମାଛ ଧରିବା ପାଇଁ। ଆମ ପଟରେ ଏଇଭଳିଆ ଛୋଟ ଛୋଟ ଧାନ ହେଇଛି, ବଢ଼ିନି। ଆମ ତ ସେଭଳିଆ ଛୋଟ ଧରିକି ଆସିଛି, ମୋ ସହିତ ମୁଁ ନେଇକି ଆସୁଛି। ବର୍ଷା ହେଉଛି ନା, ଆଉ ଏଇ ପାଣି ବି ଦେଖୁଥିବ ଏବେ କମିଗଲାନି। ମାନେ ରାତିରେ ପ୍ରବଳ ବର୍ଷା ହେଇଥିଲା, ଏବେ ଟିକେ କମିଯାଇଛି। ଆଉ ପୁଣି ଲଗେଇଦେଲୁ ସେଠି ମାଛ ଧରା ଇଏଟା, କ'ଣ କୁହନ୍ତି, ଅନ୍ଧଣି ଫନ୍ଧଣି ଜାଣିନି କିଛି। ସେପଟେ ଏକ ଭାଇ ବଇଛି, ଆଉ ଏପଟରେ ଆମର ଆଉ ଗୋଟେ ମାଛ ଇଏଟା ଅଛି। ଆଉ ଦେଖିପାରୁଥିବେ ଆକାଶକୁ ତ ଦେଖ ପୁରା ମେଘୁଆ ପାଗ ଦେଇଛି, ଜମା ଛାଡ଼ିନି। ଠିକ୍ ଅଛି, ଏପଟେ ଦେଖ ପୁରା କଳା କଳା ଦେଖାଯାଉଛି ଏଇ। ଆଉ ସେପଟେ ହେଲା ଆମ ଗାଁ, ଏଇଟା ହେଉଛି ଆମ ପଡ଼ିଆ। ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ ଆପଣମାନଙ୍କୁ, ସେୟାର କରି ନିହାତି ଜଣାଇବେ। ଆଉ ମୁଁ ବେଶୀ ଲମ୍ବା କରୁନି ଭିଡ଼ିଓଟି, ମୁଁ ଏତିକିରେ ମୁଁ ଭିଡ଼ିଓଟାକୁ ଶେଷ କରୁଛି, ରଖୁଛି। Bye bye.